ଆହେ ବିଶ୍ୱପତି ଅଗତିର ଗତି, ଏତିକି କରୁଣା ହେଉ। ସଞ୍ଜ ସକାଳରେ ତୁମ ନାମ ଗାଇ, ଏ ଜୀବନ ଚାଲି ଯାଉ। ଧନ ସମ୍ପତ୍ତି ମୁଁ କିଛି ମାଗୁ ନାହିଁ, ଶ୍ରୀପୟରେ ଦିଅ ସ୍ଥାନ। ଆସିଥିଲି ଏକା, ଯିବି ଏକା ଏକା, ତୁମ ପାଖେ ଥାଉ ଧ୍ୟାନ। ମାରିବା ତାରିବା ତୁମ ହାତେ ନାଥ, ଯାହା ଇଚ୍ଛା ତାହା କର। ମୋ ପାଇଁ କାହାର ଲୁହ ତ ନଝରୁ, ଏତିକି କରୁଣା କର। ଭକତ ବୋଲ ମୁଁ ଆହେ ମହାବାହୁ, ନାମ ତବ ଭକ୍ତ ବନ୍ଧୁ। ତମ ସହ ମୋର ନିପୁଳ ସମ୍ପର୍କ, ବନ୍ଧୁଟେ ମୁଁ ତୁମ ସିନ୍ଧୁ। ଦିଅ ଶୁଭାଶିଷ କଟି ଯାଉ ଦିନ, ଅମୃତ ହେଉ ଜୀବନ। ଶ୍ରୀପାଦ ପଦ୍ମରେ ମନର ଭକ୍ତି, ରହିଥାଉ ସବୁଦିନ। ଜୀବନ ଜଞ୍ଜାଳ ଅର୍ପଣ କରୁଛି, ତୋ ଶ୍ରୀଚରଣରେ ପ୍ରଭୁ। ବିପଦ ଆସିଲେ ବଳିଆର ଭୁଜ, ବଢ଼ାଇ ତୁ ଦେଉଥିବୁ।